26 ବର୍ଷର ବିଜେଡି ସରକାର ଶାସନକୁ ବିରୋଧ କରି ବିଜେପି ଏବେ ଆଳି ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତରୁ ପଞ୍ଚାୟତ ଗଣ ଆନ୍ଦୋଳନ କରିଥିବା ଦେଖିବାକୁ ମିଳୁଛି। ସେପରି ଆଜି ରାଜକନିକା ବ୍ଲକର ଅବଦୁଲପୁର ପଞ୍ଚାୟତରେ ଅବଦୁଲପୁର ପଞ୍ଚାୟତ କାର୍ଯ୍ୟାଳୟକୁ ପୂର୍ବତନ ବିଧାୟକ ଦଳ ଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ପଞ୍ଚାୟତରେ ହୋଇଥିବା ଆବାସ ଯୋଜନା, ମଧୁବାବୁ ପେନ୍ସନ୍ ଓ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଆସୁଥିବା ଅର୍ଥକୁ ଦଳୀୟ ଭିତ୍ତିରେ ବାଣ୍ଟି ଆତ୍ମସାତ କରୁଥିବା ପ୍ରକୃତ ଗରିବ ସୀମାରେଖାରେ ଥିବା ହିତାଧିକାରୀଙ୍କୁ ଓ ପାନୀୟ ଜଳ ଯୋଗାଣକୁ ଦାବି କରି ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଥିଲା। ଯଦି ଏହାକୁ ରାଜ୍ୟ ସରକାର ତୁରନ୍ତ ସମାଧାନ ନ କରନ୍ତି ତାହେଲେ ଆଗାମୀ ଦିନରେ ଏହା ଏକ ବଡ଼ ଆନ୍ଦୋଳନରେ ପରିଣତ ହେବ ବୋଲି ବିଜେପି ନେତୃମଣ୍ଡଳୀ କହିଛନ୍ତି। ଭାରତୀୟ ଜନତା ପାର୍ଟି ଇଏ ତ ବ୍ଲକ ସ୍ତରରେ ଜିଲ୍ଲା ସ୍ତରରେ ଆନ୍ଦୋଳନ କରି ଚାଲିଛି, ଏବେ ବର୍ତ୍ତମାନ ଆମେ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରୁଛୁ। କାରଣ ଇଏ ସରକାର ଛଳନା ଓ ମିଥ୍ୟାଚାରର ସମୁଦ୍ରରେ ପାରାବାରରେ ଇଏ ବୁଡ଼ିକି ରହିଛି। କିଛି ଉନ୍ନତି ସାଧାରଣ ଲୋକଙ୍କର ହେଉନାହିଁ, ସାଧାରଣ ଲୋକ କିଛି ଉପକାର ପାଉନାହାନ୍ତି। ମୁଁ ଯେଉଁ ଉଦାହରଣ ଦେଇ କହିଲି ବର୍ତ୍ତମାନ ଯେ ଆମେ କୃଷି ପ୍ରଧାନ ରାଜ୍ୟ ଆମର ଓଡ଼ିଶା, ଆମେ କୃଷିର ବିକାଶ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। ଏ ଦୀର୍ଘ 23 ବର୍ଷ ଭିତରେ ଆମେ କେବଳ ବକବାଜିରେ ଚାଲିଛୁ, ଏମିତି କରିଦେବୁ ସେମିତି କରିଦେବୁ, ଲୋକ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିଦେବୁ। ଓଡ଼ିଶା କି ଅଗ୍ରଣୀ ରାଜ୍ୟରେ ପରିଣତ ହେଉଛି କିଛି ହେଇପାରୁନି। ଓଡ଼ିଶା ଯେଉଁ ତିମିରରେ ସେଇ ତିମିର ଭିତରେ ରହିଛି। ଓଡ଼ିଶାର ଆଗାମୀ ଦିନରେ ଯଦି ଆମେମାନେ ସତର୍କ ନ ହେବା, ଯଦି ଆମେମାନେ ସଂଗଠିତ ନ ହେବା, ଯଦି ଆମେ ମଜବୁତ ସ୍ତରରେ ମଜବୁତ ଭିତରେ ରହିକି ମାନେ ଆଗକୁ ଆନ୍ଦୋଳନ ନ କରିବା, ଆଗକୁ ଆନ୍ଦୋଳନ ନ କରିବା, ତାହେଲେ ଓଡ଼ିଶା ଏକ କାଙ୍ଗାଳ ରାଜ୍ୟରେ ପରିଣତ ହେବ, ଓଡ଼ିଶା ବୁଡ଼ିଯିବ। ମୁଁ ସୁମନ୍ତ ଦାସ, ଅବଦୁଲପୁର। ଇଏ ଯେଉଁ ଆନ୍ଦୋଳନ ପାଇଁ ଆମେ ଆଜି ଏକତ୍ରିତ ଭାରତୀୟ ଜନତା ପାର୍ଟି ତରଫରୁ ହୋଇଛୁ, ଆମର ଯେଉଁ ବିଜେଡ଼ି ସରକାର 23 ବର୍ଷ ଧରି ରାଜ୍ୟର ରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, NRGS ସବୁ କ୍ଷେତ୍ରରେ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛି। ଦୁର୍ନୀତିମାନେ ଘୋର ଦୁର୍ନୀତି, ଯେଉଁମାନେ ଆମର ଏଠି କାର୍ଯ୍ୟ ନ କରିଛନ୍ତି, ଧନୀ ଲୋକମାନେ ସବର୍ଣ୍ଣ ଲୋକ ଏଠାରେ ପଇସା ସବୁ ପାଉଛନ୍ତି, ତାଙ୍କ ଏକାଉଣ୍ଟକୁ ଆସିଛି। ଇଭିନ୍ ଚାକିରି କରିଥିବା ଲୋକଙ୍କର ବି ସିଆଡ଼େ ଚାକିରି ଅଛି, ଇଆଡ଼େ ଇନ୍ଦିରାବାସ ଯେଉଁ ଆମର NRGS ପଇସା ନେଇଛନ୍ତି, କିନ୍ତୁ କାମ କରିଥିବା ଲୋକ, ସଭାରେ ଆୟୋଜିତ ଯେତିକି ଲୋକ ଅଛନ୍ତି, କାଗଜ ଧରି ଆସିଛନ୍ତି, ସେମାନେ ପାଇନାହାନ୍ତି। ସବୁ ନୁହଁ, 60% ଲୋକ ପାଇଛନ୍ତି, 40% ଗରିବ ମା ଭଉଣୀମାନେ ମୋର NRGS ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ବ୍ୟାଙ୍କ ଦୌଡ଼ୁଛନ୍ତି। ଆଗାମୀ ଦିନରେ ଇଏ ଯେତେକ ଭ୍ରଷ୍ଟାଚାର ପଞ୍ଚାୟତ ସ୍ତରରେ ହେଇଛି, ଆମେ ଏଇଠୁ ବାର୍ତ୍ତା ଦେଉଛୁ, ଆମେ ଘୋର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଭାରତୀୟ ଜନତା ପାର୍ଟିକୁ ଏଇଭଳି ବିରୋଧ କରି ସଭା ସମିତି କରି ଆମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ କରିବା ପାଇଁ ଆମେ ଚିରବଦ୍ଧ ହୋଇକି ରହିଛୁ। ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।